ଆଚ୍ଛା, ତ ମାଲେସିଆ ଯାଇଥିଲ, ସେଠି କ'ଣ କେମିତି ସୁବିଧା ଅସୁବିଧା ବିଷୟରେ? ବହୁତ ସାରା ଅସୁବିଧା ସାର୍, ବହୁତ ଅସୁବିଧା। ଆମକୁ ଏଜେଣ୍ଟ କହିକି ନେଲା ଏତିକି ପଇସାରେ, ସେଠି ଆମେ ଯେତେବେଳେ ଇମିଗ୍ରେସନ କଥା କହିଲେ, ଇମିଗ୍ରେସନ ଧରିଲେ ଆମ ଭିଜା ଦିଅ, ହେଲେ ଭିଜା ଆଜିକାଲି 9 ମାସ ହୋଇଗଲା ସାର୍। 9 ମାସ ଭିତରେ ଆମକୁ ଭିଜା ବି ମିଳିଲାନା, ରାତିରେ ରେଡ଼ ମାରିଲା ସାର୍, ଇମିଗ୍ରେସନ ବାଲା ଧରିଲେ, ସେଠୁ ଏଜେଣ୍ଟକୁ ଫୋନ ପେପର କଲା, ପେପର ଦେଖି ବାହାରିଯିବ, ପେପର ଦେଖି ପେପର ରଖିଦେଲେ ଆମ ଭିତରେ ସାର୍ ରଖିଲେ। ଆଚ୍ଛା, ବୈଜୟନ୍ତ ବାବୁଙ୍କୁ କେମିତି କ'ଣ ଜଣେଇଲେ ଆପଣ? ପିଲା ଯେତେବେଳେ ଜେଲ୍ରେ ମାଲେସିଆ ଜେଲ୍ରେ ଥିଲେ, ସେତେବେଳେ ମୁଁ ଫୋନ୍ ପାଇକି ମୁଁ ଜାଣିପାରିଲି ଯେ ବୈଜୟନ୍ତ ବାବୁ ଆମର ଜଣେ ବାହାର ଦେଶ ଇଏ ବାହାର ଫରେନ୍ କଣ୍ଟ୍ରି ଯେକୌଣସି ଲୋକ ଅସୁବିଧା ପଡ଼ିଲେ ସେ ଆଣନ୍ତି, ବା କେନ୍ଦ୍ରାପଡ଼ା ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଶୁଣିକି ମଧ୍ୟ ମୁଁ ଜାଣିନି, ଭୁବନେଶ୍ୱର ମୁଁ କେବେ ଯାଇନଥିଲି, ମୁଁ ଜାଣିକି ଯାଇକି ମୋତେ ସେ ବହୁତ ସହଯୋଗ ମଧ୍ୟ କରୁଛନ୍ତି। ଆଉ ସେ ଏଭଳି ସହଯୋଗ କରିଛନ୍ତି ଯେ ପ୍ରଥମେ 3 ତାରିଖ ଭିତରେ ଆମ୍ବାସାଡ଼ାକୁ ସେମାନେ ଜଣେଇଦେଲେ ବୈଜୟନ୍ତ ବାବୁ, ଆଉ ତାର ସେକେଣ୍ଡ ପେପର୍ଟା ମୋତେ ମଧ୍ୟ ଦେଲେ, ବୋଲେ ଏଇଟା ଜଣା ହେଇଛି ତୁମ ପିଲା ସୁରକ୍ଷିତ ଆସିପାରିବା ଭଳି ଚେଷ୍ଟା ମୁଁ କରୁଛି। ସେ ବହୁତ ଚେଷ୍ଟା ସେ କରିକି ମୋ ପିଲାକୁ ଧରି ପାରିଛି, ପିଲାମାନେ ସୁରକ୍ଷିତ ପହଞ୍ଚୁ। ଆଚ୍ଛା, ମାଉସୀ ପିଲା ପୁଅ ଆସି ଘରେ ପହଞ୍ଚିଲା, ଖୁସି ଅଛନ୍ତି ତ? ଆଚ୍ଛା, ହଉ, ଧନ୍ୟବାଦ।